ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନଙ୍କେ ସୁନ୍ଦରଗଡ଼ି ବ୍ଲକ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଇଟା ହଉଛେ 13 ତାରିଖର ଭିଡ଼ିଓ। ସକାଳୁ ସକାଳୁ ମୁଇଁ କାର୍ତ୍ତିକ ଗାଧି ସାର ଦେଇଥିଲି ନ, ମାନେ ଯେନ୍ ପଞ୍ଚକ 5 ଦିନ ନି ଗାଧସନ୍ କେ, ତ ହେଟା ପହିଲ ଦିନ ଏଇଟା। ତ ଗାଧି ବୁଢ଼ି ସାର ଦେଇଥିଲି ନ, ସମସ୍ତେ ତ ଜାଣିଥିବେ। ଆଉ ଇଟା ମୁଇଁ ରଙ୍ଗୋଲି ବନଉଥିଲି ତୁଳସୀ ଚଉରାନେ। ଆଉ ଆମେ ଯେନ୍ ବନେଇଛୁଁ ସେନେ କାଁଯେ ପୂଜା ନି କଲା ଇନେ କରୁଛୁଁ, ସେଟା ବି ମୁଇଁ ଆଗାଡ଼େ କହୁଛେଁ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନଙ୍କେ ଆମର୍ ଚ୍ୟାନେଲ୍କେ ବହୁତ ସାରା ୱେଲକମ୍। ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର୍ ବ୍ଲଗ୍କେ ବହୁତ ସାରା ୱେଲକମ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ନା, ସେଟାକେ ବି ଦବେଇ ଦେଇଥିବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ିଲେ ଆପଣମାନେ ମିସ୍ ନି କରନ୍, ଜଲ୍ଦି ନୁ ଭିଡ଼ିଓମାନ୍କେ ସବୁ ଦେଖିପାରିବେ। ତ ସବସ୍କ୍ରାଇବ୍ କରିବା ଲାଗି ଆଉ ବେଲ୍ ଆଇକନ୍ ଦେବାର୍ ଲାଗି ବିଲକୁଲ୍ ବି ନି ଭୁଲ୍ବେ। ଆଉ ଏଇଟା ମୋର ରଙ୍ଗୋଲି ବନା ଚାଲିଛେ। ଆଉ ଗୋଟେ କଥା କହିବାର ଥିଲା, ମାନେ ଯେନ୍ମାନେ ଆମର୍ ମାନେ ଚ୍ୟାନେଲ୍ଥି ନୂଆ ଯୋଡ଼ିଛନ୍ କିନି, ଆମ ଫ୍ୟାମିଲି ମେମ୍ବର୍ ନୂଆ ଯେନ୍ମାନେ ହେଇଛନ୍, ସେମାନେ ନା ଜାନିନି ପାର୍ବାର୍ କି ମୁଇଁ କେନରେ କାଣା ଏ। ତ କମେଣ୍ଟରେ ପ୍ରାୟ ସମସ୍ତେ ଏଥିଲାଗି ପଚାରୁଥିସନ୍ ଯେ ତୁମର୍ ମାଆ ଘର କିନେ, ତୁମେ କେନର ବୋଲିକରି। ତ ଆଗର ଭିଡ଼ିଓ ମାନକେ ସେମାନେ ନି ଦେଖି ଆଉ ବହୁତ ପଚାଡ଼େ ହେଇଯାଇଛେ, ତ ହେଥିର୍ଲାଗି ନି ବି ଦେଖନ୍ ପ୍ରାୟ ଲୋକ କହୁନ୍। ତ ହେଥିର୍ଲାଗି ମୁଇଁ ସେମାନଙ୍କର୍ ଲାଗି କହିଦଉଛେଁ ଯେ ମୋର୍ ଶାସ୍ ଘର ହଉଛେ ଉଜଲପୁର, ଆଉ ମୋର୍ ମାଆ ଘର ହଉଛେ ରଙ୍ଗିଆମୁଣ୍ଡା। ବାବୁସେ କେନ୍ ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବା, ମାନେ ଯେନ୍ମାନେ ନି ଜାଣିଥିଲେ ସେମାନେ ଜାଣି ପକେଇଥିବେ। ଆଉ ଯେନ୍ମାନେ ଜାଣିଛନ୍ ତ ଜାଣିଛନ୍ ଆଗରୁ, ମାନେ ଯେନ୍ମାନେ ମୋର୍ ସାଙ୍ଗେ ଆଗରୁ ଯୁଡ଼ିଛନ୍, ଆମର୍ ମାନେ ପୁରୁଣା ଭିୱର୍ସ ପୁରୁଣା ସବସ୍କ୍ରାଇବର୍ ଯେନ୍ମାନେ ଆ, ସେମାନେ ତ ଜାଣିଛନ୍ କି ମାନେ ଯେନ୍ମାନେ ମୋତେ ପର୍ସନାଲି ଜାଣିଛନ୍ ସେମାନେ ବି ଜାଣିଛନ୍, ବାକି ନୂଆ ନୂଆ ସେମାନେ ଅଛନ୍ ସେମାନେ ଜାଣି ପକେଇଥିବେ ଏଖେନ୍। ଆଉ କିଏ କିଏ କାର୍ତ୍ତିକ ଗାଧୁଛ ଯେ ବି କମେଣ୍ଟରେ କହିବ, ମୁଇଁ ତ ଗାଧିଛେଁ ଏଇଟା। କି ଆମେ କିନି ବେଶୀ ସକାଳୁ ନି ଯାଇ, ମାନେ ହେନ୍ତା 5:30 ଆଡ଼େ ଯାଇଥିଲୁ, କାଲି ବନ୍ଦ ନେ ନା ପୁରା ବହୁତ ସାରା ଲଟା ଅଛି ଯେନ୍ ରାସ୍ତାଥି ଯିବ ବୋଲି, ହେଥିର୍ଲାଗି ଲଟା ଟିକେ ନି ଯାଉ ବେଶୀ ଅନ୍ଧାରୁ କହିକିରି କହିଲୁ। ଆଉ ଟିକେ ସକାଳ ହେଲା ମାନେ ହେ 5:30 ଆଡ଼େ ଗଲୁ ହେଥିର୍ଲାଗି, ବାକି ଗଲା ଥର ପୁରା 5:30 ଏନ୍ତା ଯାଉଥିଲୁ, ବାକି ଏଥର ଲଟା ଲୁଟି ଲାଗି ଟିକେ ହେଥିର୍ଲାଗି ନି ଯାଇନ। ବହୁତ ଲୋକ ଭାବୁଥିବେ ନା କି ମାନେ ସବୁବେଳେ ଦେଖାଉଥିଲା ମାନେ ତୁଳସୀ ଚଉରା ବନଉଛେ ବୋଲିକରି, ଆଉ ଏଖେନ୍ ଏନ୍ତା ଇନେ ପୂଜା କରୁଛେ କହିକରି। ତ ଆଗାଡ଼େ ଦେଖିଲେ ଜାଣିବେ ଆମେ କାଁ ହେଲା ଯେ ହେନେ ପୂଜା ନି କଲୁ, ଆଉ ଏଠାନେ ପୂଜା କରୁଛୁଁଟା। ଚାଲୁ ଗଧାବୁଡ଼ା କରିବେ, ଯେହେତୁ କାର୍ତ୍ତିକ ଗାଧୁଛୁଁ ବେ, ଟିକେ ଏନ୍ତା ରଙ୍ଗୋଲି ଫଙ୍ଗୋଲି ବନେଇକିନା ଟିକେ ପୂଜାପୂଜି କଲେ ଭଲ୍ ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ମାନେ ଟିକେ ମୋତେ ଇ ଜୁଟି ଜୁଟା ଏନ୍ତା ରଙ୍ଗୋଲି ଏସି ବନାବାର୍ ଲାଗି ଭଲ୍ ବି ଲାଗ୍ସି କହୁନ୍, ବେଲେ ହେଥିର୍ଲାଗି ଟିକେ ମୁଇଁ ବନେଇ ପକାସି ଏନ୍ତା ଜେନ୍ସିଟା ବି ହେସି। ହେଲେ ଟିକେ ଆମର୍ ଘରେ ଥିଲି ବେଲେ ବି ଏନ୍ତା ମୁଇଁ ବନାଏ, ମାନେ ସବୁ ପୁରା ଏନ୍ତା କାର୍ତ୍ତିକ 5 ଦିନ 5 ଦିନ 6 ଦିନ ଯାହା ବି ପଡ଼୍ସି ଗାଧ୍ସୁଁ, ତ ସବୁଦିନ ଏନ୍ତା ବନଉଥିଲି। ଆଉ ଇଠାନେ ବି ଗଲା ଥର ବି ବନେଇଥିଲି, ଆଉ ଏଥର ବି ଇଟା ବନଉଛେଁ। ମାନେ ମୋର୍ ମା ମୋର୍ କାକି ବି ମାନେ ନି ବନାହାନ୍ କହୁନ୍, ମୁଇଁ ଯେଭେନୁ ଜାଣିଲି ସବୁ ବନାବାର୍ ଲାଗି ସେଦିନ ମୁଇଁ ହିଁ ବନାସି, ଆଉ ମାନେ ଭଲ୍ ଲାଗ୍ସି ମୋତେ ବନାବାର୍ ଲାଗି କହୁନ୍। ତ ମୁଇଁ ହେଥିର୍ଲାଗି ମୋର୍ ହିସାବରେ ପୁରା ବସିକିରି କିଞ୍ଜିରି ବୁଲି କରି ପୁରା ଡିଜାଇନ୍ ବନଉଥିସି, ଏଖେନ୍ ବି ଆପଣମାନେ ଦେଖୁଥିବେ ମୁଇଁ କେନା କିଞ୍ଜିରି ବୁଲି ବସି ଉଠି କରି ମୋର୍ ହିସାବରେ ଭାବି ଭାବି କରି ଡିଜାଇନ୍ ଇଟା ବନଉଛେଁ ଯେ। ଆଉ ଯେନ୍ ପାକି ପକେଟ୍ ମାନେ ଯେନ୍ ଥିଲା ନା, ମାନେ ଦିଆଲିରେ ଯେନ୍ ୟୁଜ୍ କରିଥିଲୁ ହେଟା କିନା ବନ୍ଦ କରିଦେଇଥିଲୁ, ଫିର୍ସେ ମାନେ ପୁରା ଲକ୍ କରିଦେଇଥିଲୁ କହୁନ୍, ପଡ଼ି ପୁଡ଼ା ଦେସି ନା ହେଥିର୍ଲାଗି। ତ ହେଥିର୍ଲାଗି ଇଟା ଫିର୍ସେ ଫାଲ୍ଲି ଆଉ ଇଟା ଲଗଉଛେଁ। ଆଉ ବାକି ଇଟା ସେ ଫଗୁବାଲା ରଙ୍ଗ ଥିଲା, ଆଉ ଏଇଟା ପକେଟ୍ବାଲାଟା ବି କିଛିଟା ଥିଲା, ତ ସବୁ ମିକ୍ସ କରିକିରି ଇଟା ଲଗେଇ ଲୁଗା ଦଉଛେଁ। ଆପଣମାନେ ଯେନ୍ମାନେ ଆମର୍ ଭିଡ଼ିଓ ରେଗୁଲାର ଦେଖୁଛନ୍ ସେମାନେ ତ ଜାଣିଥିବେ କି ମାନେ ଏକାଦଶୀ ଟିକେ ବାବୁ ମା ଉପାସ ରହସନ୍ କହିକରି। ତ ଇଟା ଦଶମୀ ଥିଲା ଦିନ, ବାକି ଏକାଦଶୀଟା ନା 2 ଦିନ ପଡ଼ିଛେ ବୋଲିକିରି କହୁଛନ୍। ତ କାହା କାହାର ଆଡ଼େ କେବେ କେବେ ଉପାସ ରହୁଛନ୍, ଯେ କାହାର କାହାର ଘରେ ଯଦି ରହେସନ୍ ବେଲେ କମେଣ୍ଟରେ କହିବେ। ରେ ପୂଜାପୂଜି କରି ସାରିଲା ପରେ ଆମେ ମନ୍ଦିର ବି ଟିକେ ଯିମୁ ବୋଲିକିରି ଭାବୁଛୁଁ। ତ କେନ୍ ମନ୍ଦିର ଯିମୁ କାଣା ଯେ ସେଟା ତ ଆଗାଡ଼େ ଆପଣମାନେ ଭିଡ଼ିଓକେ ଦେଖିଲେ ଜାଣିପାରିବେ କେନ୍କି ଯାଇଥିନୁ କାଣାଟା। ଇନଷ୍ଟାରେ ବି ଆପଣମାନେ ଯାଇକିରି ମୋତେ ଫଲୋ କରିପାରିବେ, ମାନେ ମୋ ସାଙ୍ଗେ କଥା ଲାଗବାର ଥିବା ଯଦି ତ ଇନଷ୍ଟାରେ କଥା ଲାଗିପାରିବେ। ଇନଷ୍ଟା ଆଇଡ଼ିଟା ଏବାଉଟ୍ରେ ଅଛେ, ତ ସେନେ ଯାଇକରି ଚେକ୍ କରିପାରିବେ, ଆଉ ସେନେ ଯାଇକରି ଫଲୋ କରିବେ ମୋତେ। ଆଉ ଏଥର ନା ଆପଣମାନେ ସେୟାର ନି କରିବାର ଭିଡ଼ିଓ ମାନକେ ଆମର ସେୟାର କରୁନ୍।
ଏଇଟା ରଙ୍ଗୋଲିଟା ବନେଇ ବୁନା ସାରିଲି କହ, ଆଉ ଏଇଟା ଫୁଲ ଫୁଲା ଯୋଡ଼ି ଟୁଲି ଟୁଲା କରି ଆଣିଲି, ମାନେ ପୂଜା କର୍ମୁ କହିକରି। ଆଉ ଏଇଟା ମୁଇଁ ନା ରଙ୍ଗୋଲି ଟିକେ ଯେନ୍ ସାଇ ସାଇଡ଼୍ରେ ଯେନ୍ ଗୋଲ୍ ଦେଇଛେ କିନି, ହେତିକି ଫୁଲ ଟିକେ ବି ଭରି ଦେସି କହୁଛେ, ଆଉ ମାନେ ଭଲ ଦିଶ୍ବା କହିକରି। ତ ହେଥିଲାଗି ଏଇଟା ଫୁଲ ଯୋଡ଼େ ବେଶୀ ନ ଟୁଲି କରି ଆଣିଥିଲି, ଆଉ ଏଇଟା ସବୁଆଡ଼େ ଫୁଲ ଟିକେ ବି ଏନ୍ତା ଦେଇ ଦଉଛେ। କାର୍ତ୍ତିକ ଗାଧିଲେ ସେ ଯେନ୍ ନଦୀ ବନ୍ଧି ଯେନ୍ ବି ହଉ ଯାହାର ଗାଁଥି ଯେନ୍ଟା ଅଛେ ସେଠାନେ ପୂଜା କରାନି ହେସିକେ। ତ ହେନ୍ତା ପୂଜା କାହାର କାହାର ଗାଁଥି କରୁଛନ୍ ଯେ କହେବେ, ଆଉ ଇଠାନେ ବାକି ତ ନି କର୍ବାର ଆମର ଇନେ କେହି ବି କହ। ଆମେ ଯେଇଥିନୁ ଗାଧିକେ ବେଲେ କିନି ମାନେ ସେ ବାଲୁକା ଯେନ୍ ବନାସନ୍ ନିକେ ହେଟା ବି ବନାନି ହେଇଥିଲା ନ। ତ ଯେନ୍ ତୁଳସୀ ଚଉରା ଅଛେ ସେନେ ପୂଜା କରିକିରି ଆମେ ପଲେଇ ଆସିଲୁ, ଆଉ କଥା ଲାଗ୍ଲୁ ଯେ ଆମେ ହେଲେ ଜିମା ଗୁଟେ ବନାମା କହିକରି। ହେନ୍ତା ମାନେ ନଦୀ ବନ୍ଧି ଯେନ୍ ପୂଜା କରସନ୍ ହେନ୍ତା ପୂଜା କଲେ ବହୁତ ଭଲ ଲାଗ୍ସି, ମୋତେ ତ ଭଲ ଲାଗ୍ସି। ଆଉ ହେନେ ଯେନ୍ ଗୀତ ମାନେ ଗାଏସନ୍ କିନି ହେଟା ବି ସବୁ ଭଲ ଲାଗ୍ସି। ଆଉ ମାନେ ହେଥିର୍ ବହି ଅଛେ କହ ଆମର୍ ଠାନେ, ବାକି ପୂଜା ନି କର୍ବାର୍ ବେଲେ ଆଉ କେନେ ଗାଇଛୁ ନି ଗାଇ। ଆଉ ଇ ଯେନ୍ ଘରେ ପୂଜା କରସନ୍ କିନି ଯେନ୍ ପଞ୍ଚକର ସେ ବହିଟା କିନି ଆମେ କେତେ ଦିନୁ ଭାବିଥିନୁ ଯେ ଆନ୍ମୁ ବୋଲିକରି, ବାକି ନା ମାନେ ଭାବିକିରି ଖାଲି ରହିଗଲୁ କହ, ଆନିବି ନି ପାର୍ଲୁ। ମାନେ ଦିନଟା ପଛେ ପଲେଇ ଆସିଲା ଆଉ ବହି ଆନ୍ବାର୍ ଆମର୍ ନି ହେଲା ଟାଇମ୍ କେବେ ବି। ତ ଇ ଦିନ ଇଟା କଥା ଲାଗୁଥିନୁ ଯେ ବହି ଆନ୍ମା ଆନ୍ମା ଆଜି ଆନ୍ମା କାଲି ଆନ୍ମା କହିକିରି କହିଲା, ଟାଇମ୍ ପଛେ ପଲେଇ ଆସିଲା ଆନି ନି ପାର୍ଲା ବୋଲିକରି। ମାନେ ସେ ବନ୍ଦରେ ନଦୀ ଯେନ୍ ପୂଜା କରସନ୍ ସେ ବହିଟା ଅଛେ, ଆଉ ଇ ଘରେ କରସନ୍ଟା ନିନ ବେଲେ ସେଟାକେ ନି ଗାଇ, ବନ୍ଧେ ଯେନ୍ଟା କରସନ୍ ସେଟା ବନ୍ଧେ ଗାଏସନ୍ ବେଲେ ମୁଇଁ ନି ଗାଇଲି। ଇଠାନେ ମାଆ କହୁଥିଲେ ବାକି ଯେ ମାନେ ତୁଳସୀ ଯେନ୍ ଗୀତ୍ଟା ଅଛେ ସେଟା ହେଲେ ଗାଇ ପକା ବୋଲିକରି, ଯେ ମୁଇଁ ଟିକେ ନି ଜାନେ ମାନେ କେନ୍ତା ସୁରରେ ଗାଏସନ୍ କାଣା ଏଇଟା ଟିକେ ନି ଜାନି କହ ବେଲେ ମୁଇଁ ହେଥିଲାଗି ନି କରେ କହିକିରି କହିଲି। ଆଉ ମୁଇଁ ଘରେ ଯେନ୍ତା ମାନେ ପୂଜା କରସୁଁ ସୁଜ ହେନ୍ତି ହିଁ ଟିକେ ପୂଜା କରିଦେଉଛେଁ ଏଇଟା ଖାଲି। ଆଉ ବହି ଥିଲେ ବହି ଗାଇ ହେଇଥିତା, ମାଆ ହେଲେ ଗାଇଥିତେ ତାପରେ ଜାନ୍ସନ୍ ଗାଇକେ, ଆଉ ମୁଇଁ ଟିକେ ନି ଜାନେ। ଆଉ ଏଇଟା ବାବୁ ଯେନ୍ ଭାଗିଥିଲେ କିନି ମାନେ ତାଙ୍କ ସାଇଡ଼୍ ଦେଖ୍ବାର୍ ଲାଗି, ତ ହେଦିନ କିନି ଆମେ ହର୍ବର୍ ତର୍ବରେ କିଛି ବି ଫଲ୍ମୂଲ୍ ଆନି ନି ପାର୍ଲୁ। ତ ହେଟା ମାନେ ଫୁଲକାଲିଆ ଥିଲା, ଫୁଲକାଲିଆର ଭୋଗ ଛଡ଼ାଲୁ ଏଇଟା, ଆଉ ନିଆନି ପ୍ରସାଦ ପ୍ରସିଦ୍ଧି କିଛି ବେଲି ହେନ୍ତା ନ ଛଡ଼େଇ ଦଉଁ କହିକିରି କହିଲୁ। ଆଉ ସକାଳେ ନ ଆମେ ସୂତା କରୁଛୁ କିଛି ନିଆନି ବୋଲିକରି, ଆଉ ଏତେବେଳେ ସୂତା କରିବେ ବୋଲି ସେତେବେଳେ ଆଉ କେନୁ କିଛି ଆଣିପାରିବେ କହ ସକାଳ ଧରୁ। ଆଉ ଏଇଟା ମାଆକେ କହୁଛେ ପାଏନ୍ ଟିକେ ଆଣି ଦିଅ ବୋଲିକରି, ଏଇଟା ଭୋଗ ଛଡ଼ାବି ଯେ ବେଲେ ତାପରେ ବି ଏଇଟା ଗାଧିଛନ୍ ନ, ଆମେ ଦୁଇ ଲୋକ ଗାଧିଛୁଁ। ଆଉ ଏଇଟା ଆମେ ପୂଜାପୂଜି କରିସାରିଲୁ, ଫେର୍ ବାବୁ ଆଉ ବି ଗାଧିଲେ, ଆଉ ସେମାନେ ବି ପୂଜାପୂଜି କଲେ। ଆଉ ବ୍ରାହ୍ମଣ ଆସ୍ବେ ବହି ଗାଏବେ ବେଲେ ବେଶୀ ଭଲ୍ ଲାଗ୍ସି, କି ନିଜେ ବି ଟିକେ ଗାଇଦେଲେ ମାନେ ହଁ କାର୍ତ୍ତିକ ଗଧୁଆ କି ଯେନ୍ଟା ବି ଗୁଟେ ତିହାର ବାହାର ବାଗିର୍ ଲାଗ୍ସି, ବାକି ନି ଥେଇ ବେଲେ କାଁ କର୍ମା ଏନ୍ତା ନ ଗାଇ ପକାଲୁ। ଆଉ ଇଟା କାଁ କାଣା କଥାବାର୍ତ୍ତା ଲାଗୁଥିଲୁ, ସେ ଦୀପ୍ଟା ନି ଜଲୁଥିଲା କହ, ମାନେ ପବନ ପବନା ଦଉଛେ ବେଲେ ହେଥିର୍ଲାଗି ବେଲେ ହେଟା କହୁଥିଲେ କାଁ କାଣା ସୁଜ ବେଲେ ଏନ୍ତା ଦୀପ୍ ଦୁପା ଦେଖେଇ କରି ଭୋଗ ଟିକେ ଚଢ଼େଇ ଦେଲୁ। ଆଉ ଏଇଟା ଫ୍ରଣ୍ଟ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ତ ହେଥିର୍ଲାଗି ଟିକେ ଲେଫ୍ଟ ହ୍ୟାଣ୍ଡ ଲେଖେ ଦେଖାଯାଉଛେ, ଆଉ ମାନେ ଫ୍ରଣ୍ଟ କ୍ୟାମେରା ଆଡ଼େ ମୁଇଁ ମଢ଼େଇ ଦେଇଥିଲି ଭୁଲି ଗଲି ବ୍ୟାକ୍ କ୍ୟାମେରା କର୍ବାର୍ ଲାଗି, ଆଉ ଏନ୍ତାନ ମଢ଼େଇ ଦେଇଥିଲି ବୋଲି ଏନ୍ତା ହେଇଗଲା। ଆଉ ବହୁତ ଲୋକ କହେସନ୍ କି ମାନେ ଲେଫ୍ଟ ହାତେ ସବୁ କର୍ସି କେଁ ବୋଲିକରି, ତ ହେଥିର୍ଲାଗି ମୁଇଁ ଇଟା କହିଦଉଛେଁ କି ଲେଫ୍ଟ ହ୍ୟାଣ୍ଡ ନୁହେଁ, ଏଇଟା ମୁଇଁ ଫ୍ରଣ୍ଟ କ୍ୟାମେରା କରିଛେଁ ତ ହେଥିର୍ଲାଗି ଏନ୍ତା ଦେଖାଯାଉଛେ। ଅଲା ନମୀ ଦିନୁ କେନ୍ତା ମାନେ ମେଘୁଆ ପାକ କରିଥିଲା କି ମାନେ କାହାର କାହାଡ଼େ ବର୍ଷା ହେଲା କି ମାନେ ମେଘୁଆ ପାକ କରିଛି କି କାଣା ଯେ କମେଣ୍ଟ କହିବେ, ବାକି ଆମନେ ନାଇଁ ନାଇଁ ଆମେ ଗାଧି ଗଲୁ କି ନି ହେତ୍କି ବେଲେ କିଛି ବର୍ଷା ବର୍ଷି ନି ହଉଥିଲା, ଆଉ ଗାଧି କରି ଆସିଲୁ ସେତେବେଳେ ଟିକେ ଟୁପୁର ଟୁପୁର ପକାଲା। ଆଉ ଏଇଟା ଆମେ ମାନେ ପାଲ୍ଟି ପୁଲ୍ଟା କରି ଆସିଲୁ ପୂଜା କରିବାର୍ ଲାଗି ବେଲେ ନା ଟିକେ ପାଏନ୍ ପକାଲା ହେଥିର୍ଲାଗି କହ, ଖୁବ୍ ଜୋର୍ ନ ପକାଲା ହେନ୍ତା ବେଲେ ଆମେ କହିଲୁ ଯେ ତଲି ଆଉ କେନେ ପୂଜାପୂଜି କର୍ମା, ଆଉ ଇଠାନେ କରି ପକଉଁ କହିଲୁ, ଆଉ ହେଥିର୍ଲାଗି ଇଠାନେ ନ ସବୁ କଲୁ। ଆଉ ଏଇଟା ମା' ବି ପୂଜା କରୁଛନ୍, ତାପରେ ବି ଟିକେ ଟିକେ ଦେଖେଇ ଦଉଛନ୍ ଏନ୍ତା ମାନେ ଗୀତ ଗୁତା ନି ଗାଇବେଲେ ସୋ ଯେନ୍ତା କରିଦଉଛୁ କହ। ନିଜେ ଗାଇବାନୁ ନା ମାନେ ବ୍ରାହ୍ମଣ ଆଏସନ୍ ଗାଇକେ ବେଲେ ବେଶୀ ଭଲ୍ ଲାଗ୍ସି, ଆଉ ବେଶୀ ଉଷ୍ଣାକ ଲାଗ୍ସି କହ। ବର୍ଷା ଟିକେ ଟିକେ ହଉଛେ ବେଲେ ଆମେ ଇଠାନେ ପୂଜା ନି କଲୁ, ହେଥିର୍ଲାଗି ମାନେ ପୁରା ଭିଜି ଯାଇଛେ ଇଠାନ୍ଟା, ସେଥିଲାଗି ପୂଜା ନି କଲୁ, ଆଉ ଇଆଡ଼େ କରୁଛୁ। ଆଉ ପୂଜାପୂଜି କରିସାରିଲୁ, ଆଉ ଯେନ୍ ମୁଇଁ ନି କହିଥିଲି କି ଆଗରୁ କି ମନ୍ଦିର ଯିମୁ ବୋଲିକରି, ତ ଏଇଟା ମନ୍ଦିର ଯିମୁ ବୋଲି ବେଲପତର ନି ଆଣିଥିଲୁ ନ। ଆଉ ଫୁଲ ତ ଘରେ ଅଛେ ବୋଲି ଘରେ ଫୁଲଟା ଟୁଲି ପକାଲୁ, ଆଉ ଏଇଟା ବେଲପତର ଟିକେ ଆଣବାର୍ ଲାଗି ଯାଇଥିଲୁ। ଆମର ଏ ପଡ଼ା ନେନ ହେଇ ପାଖେ ନ, ଏଇଟା ବାବୁକେ କହିଲି ଚଲ ଯିମା ଟିକେ ଆଣି ପକାମା କହିଲି, ତ ଏଇଟା ଯାଇଥିଲୁ। ଆଉ ହେନୁ ଆସିଲା ପରେ ଏଇଟା ବାହାରିଲୁ ଆମେ ମନ୍ଦିର ଯିବାର୍ ଲାଗି।
ଆଉ ଦେଖୁନ୍ କେନ୍ ମନ୍ଦିର ଆସିଛୁ ଯେ, ଏଇଟା ଶନି ମନ୍ଦିର ନୁ ଆମେ ଯାଇଥିଲୁ, ଶନିବାର ଦିନ ଯେହେତୁ ଥିଲା ଆଉ ଯାଇଥିଲୁ ହେଥିର୍ ଲାଗି, ଆଉ ଏଠାନେ ପୂଜା ପୂଜି କରିକୁରା ସାରିଲୁ, ଆମେ ଏଇନେ ବସିଥିଲୁ। ଆଉ ଦେଖୁନ୍ ଇଆଡ଼େ ସମସ୍ତେ ବହୁତ ଲୋକ ଯାଇଥିଲେ, ବହୁତ ଭିଡ଼ ଥିଲେ ପୁରା। ଆଉ ଆଗରୁ ମୁଇଁ ନା ମାନେ ବ୍ଲକ୍ରେ ଦେଖେଇଛେ ଶନି ମନ୍ଦିର କେନେ ଅଛେ କାଣାଟା, ଆଉ ଯେମାନେ ନି ଦେଖି ସେମାନେ ଆଗର ବ୍ଲକ୍କେ ଯାଇକରି ଦେଖି ପକଉନ୍, ମୁଇଁ ଲିଙ୍କ୍ଟା ଦେଇଦେବି, ସ୍ୱର୍ଗୀପାଲି ଶନି ମନ୍ଦିର। ଆଉ ଇନେ ଫେର୍ ଭୋଗ ବି ଯେନ୍ତା ଗଲାଥର ଦେଇଥିଲେ, ସବୁଥର ଦେସନ୍ ଇନେ, ତ ଭୋଗ ବି ହେନ୍ତା ଦେଲି। ଆଉ ଏଇଟା ବସିଥିନୁ ଆମେ, ଭୋଗ ଭୁଗା ବି ଟିକେ ଖାଇଲୁ। ଆଉ ଇ ଦିନ କିନି ମାନେ ଭାତ ଡାଲମା ହେନ୍ତା ତ ସବୁ ଦେଇଥିଲେ, ତା ସାଙ୍ଗେ କ୍ଷୀରି ବି ଦେଇଥିଲେ ଖାଇବାର୍ ଲାଗି, ତ ଆମେ ଏଇଟା ଖାଇଲୁ ଭୋଗ ଭୁଗା। ଆଉ ତାର୍ ପରେ ବାହାରି ଗଲୁ ଫେର୍ ଘରକି ଆସବାର୍ ଲାଗି। ଆଉ ଏଇଟା ମନ୍ଦିର ନୁ ଆସିଲା ପରେ ଏଇଟା ମାନେ ହେନ୍ତି ହିଁ ତ ମେଘୁଆ ପା କରିଛେ ବୋଲେ ଏଇଟା ହେଥିଲାଗି ପକୁଡ଼ି ଆଉ ଏଇଟା ଚଟନି ବନା ହେଇଛେ, ମାନେ ଆଜିର୍ ନାସ୍ତା କହୁନ୍। ବରଷର ପହିଲ କାର୍ଡ଼ ପଲେଇ ଆସିଲା, ସେଇଟା ବି ଦୁଇ ଦୁଇଟା, ଆଉ ଯିଏ ଆଣି ଦେଇଥିଲେ ନା ସେତେବେଳେ ମାନେ ଶୁଇ କରି ଜଷ୍ଟ ଉଠିଥିଲୁ, ତ ଭିଡ଼ିଓ କିଛି ବି କରିନି ହେଲା, ତ ଭାବିଲୁ ଟିକେ ଦେଇଦେସୁଁ କହିକରି। ଆଉ ଯେନ୍ ବାବୁ ଛୁଆର ଭିଡ଼ିଓ ମୁଇଁ ଦେଇଥିଲି ଆଗର ମାନେ ଆଗର ଭିଡ଼ିଓରେ, ତ ହେଇ ବାବୁ ଛୁଆର ନାମକରଣ ଅଛେ, ଆଉ ଏଇଟା ମାନେ ଭାତକୁଆ ଅଛେ, ଆଉ ତାର କାକାର ମ୍ୟାରେଜ୍ ଅଛି। ଏଇ ଗାମଲା କିନି ଆମେ କଲର୍ ନି କରିଥିଲୁ, ତ ମା ଏଇଟା କଲର୍ କରିଦେଉଛନ୍ ଟିକେ ଏଥିଲାଗି। ଆଉ ଆଜି ବ୍ଲଗ୍ ଏତ୍କି ନ, ଆଶା କରୁଛେ ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗିଲା ତ ଲାଇକ୍ କମେଣ୍ଟ ସେୟାର କରିବା ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ, ବାଏ।